ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ୟୁଟ୍ୟୁବ୍ର ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଜ୍ୟେଷ୍ଠ ପୁନେଇରେ ମୁଁ ବୁଲାଇ ନେବି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠକୁ। ତେବେ ଆସନ୍ତୁ, ଯାତ୍ରାର ମଜା ନେବା। ଦେଖନ୍ତୁ ଆପଣମାନେ, ଏଇ ଯାତ୍ରାରେ କେତେ ଲୋକଙ୍କ ସମାଗମ ହେଇଛି। ଦେଖନ୍ତୁ, କେତେ ଲୋକ ଭିଡ଼ ହେଇଛି। ଆଉ ଏଠାରେ ଦେଖନ୍ତୁ, ଲସି, ଆଇସ୍କ୍ରିମ୍ର ଷ୍ଟଲ୍ ପଡ଼ିଛି। ଖରାଦିନ ଗୁଳୁଗୁଳିରେ ଟିକେ ଆଇସ୍କ୍ରିମ୍ ଆଉ ଲସି ପିଇଦେଲେ ବହୁତ ଆରାମ ଲାଗିଥାଏ। ଦେଖନ୍ତୁ ଆପଣମାନେ, ଆଉ ଥରେ ଆସନ୍ତୁ, ଲସି ପିଅନ୍ତୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଏବେ ମନୁ ଭାଇଙ୍କ ଗୁପଚୁପ୍ ଦୋକାନ ପାଖରେ। ଏବେ ଦେଖନ୍ତୁ, ଏ ଗୁପଚୁପଟା, ଗୁପଚୁପ୍ ଖାଇ ଭାରି ଟେଷ୍ଟି ଥିଲା। ଆପଣମାନେ ବି ଥରେ ଆସନ୍ତୁ ଆଉ ଗୁପଚୁପ୍ର ମଜା ନିଅନ୍ତୁ। ଏବେ ଦେଖନ୍ତୁ, ଠାକୁରଙ୍କ ମନ୍ଦିର ସାମ୍ନାରେ ଭଳିକା ଭଳି ଭୋଗ ଦୋକାନରେ ବିକ୍ରି ହେଉଛି। ଏଥିରୁ ଭୋଗ କିଣି ଭୋଗ କଲି ଆଉ ଘରକୁ ମଧ୍ୟ ଭୋଗ ନେଇକି ଯିବି। ମନେ ପଡ଼ିଗଲା, ଘରେ କହିଥିଲେ କିଛି ଚୁଡ଼ି ନେବା ପାଇଁ। ତ ମୁଁ ଏଇଠାରୁ ଦେଖୁଛି ଏଇଠି ଚୁଡ଼ି, ଆଉ ଚୁଡ଼ି 2 ସେଟ୍ କିଣିଲି। ଆଉ ତାପରେ ଘରକରଣା ଜିନିଷ ପାଖରେ ଯାଇ, ସେ ଦୋକାନ ପାଖରେ ପହଞ୍ଚି ସେ ଦୋକାନ ଠାରୁ ଘରକରଣା ଜିନିଷ କିଛି ନେଲି। ଆଉ ତାପରେ ବୁଲି ବୁଲି ବହୁତ ଭୋକ ଲାଗିବାରୁ ମୁଁ ଆସି ପହଞ୍ଚିଗଲି କାଳିଆ ଭାଇଙ୍କ ଚାଟ୍ ଦୋକାନ ପାଖରେ। ଏଠାରେ ଦେଖନ୍ତୁ ଆପଣମାନେ, ଚାଟ୍, ଚାଉମିନ, ବିରିୟାନୀ, ଦୋସା ଆଦି ସମସ୍ତ ପ୍ରକାର ଖାଦ୍ୟ ପଦାର୍ଥ ମିଳୁଛି। ଯାହା ଖାଇବା ପାଇଁ ଚାହିଁବେ, ବୁଲି ଖାଇପାରିବେ। ଆଉ ଖାଦ୍ୟର ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଆଉ ପ୍ରାଇସ୍ ମଧ୍ୟ କମ୍। ଆସନ୍ତୁ, ଆପଣମାନେ ଜାଣିପାରିବେ। ଏଠାରେ ଦେଖନ୍ତୁ, କେତେ ଭଳିକା ଭଳି ଖାଦ୍ୟ ଜିନିଷ ସଜା ହେଇକି ଅଛି। ଆଉ ଲୋକମାନଙ୍କର ଭିଡ଼ ମଧ୍ୟ ସେ ଷ୍ଟଲ୍ ମାନଙ୍କରେ ବହୁତ ଅଧିକ ଅଛି। ଏଇ ଦେଖନ୍ତୁ, ଠୁଙ୍କା ପୁରୀ, ଦହିବରା, ପକୋଡ଼ା, କେତେ ବିଭିନ୍ନ ପ୍ରକାର ଖାଦ୍ୟ ଏଠାରେ ଅଛି। ଆସନ୍ତୁ, ଆଗକୁ ଯିବା। ଏଠାରେ ଦେଖନ୍ତୁ, ଘର ସଜେଇବା ପାଇଁ ବହୁତ ସୁନ୍ଦରର ଉପକରଣ ଏଠି ଅଛି। ତା ଦେହରୁ ମୁଁ ଦୁଇଟିକୁ ମୋର ପସନ୍ଦରେ ତାକୁ କିଣିଲି ଏବଂ ତାକୁ ନେଇକି ଯାଉଛି। ଏବେ ଆସନ୍ତୁ ଦେଖିବା, ଆଗକୁ ଯିବା। ଦେଖନ୍ତୁ, ଏଠାରେ ଭିଡ଼ ଜୋରଦାର ହେଇଯାଇଛି ଆଉ ଆଗକୁ ଆଗକୁ ଭିଡ଼ ଆହୁରି ଗହଳି ହେବ। ବହୁତ ସଂଖ୍ୟକ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି। ଏଇଠାରେ ଦେଖନ୍ତୁ, ସମ୍ବଲପୁରୀ ବ୍ୟାଗ୍ ଦୁଇଟା ମୋ ପସନ୍ଦର ମୁଁ କିଣିଛି। ବହୁତ ବଢ଼ିଆ ଲାଗୁଛି ଏବଂ ତାକୁ ଦୁଇଟା ମୋ ଚଏସ୍ ହେଲା। ସେଇ ଦୋକାନ ପାଖରେ ମୁଁ ନେଇକି ଯାଉଛି। ଆଉ ଆପଣମାନେ ଦେଖନ୍ତୁ, ଏଠାରେ ଠାକୁରଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଏବଂ ସେମାନେ ଲାଇନ୍ କରି ଦର୍ଶନ କରିବା ପାଇଁ ଯାଉଛନ୍ତି। ସେଠାରେ ବ୍ୟାରିକେଡ଼ ହେଇଛି ବାଉଁଶରେ। ସମସ୍ତେ ଲାଇନରେ ଠିଆ ହୋଇ ଠାକୁରଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆଉ ପୋଲିସ ଭାଇମାନେ ମଧ୍ୟ ଭିଡ଼କୁ ବହୁତ ଶୃଙ୍ଖଳିତ ଭାବରେ କଣ୍ଟ୍ରୋଲ କରି ରଖିଛନ୍ତି। ଦେଖନ୍ତୁ ଆପଣମାନେ, କେତେ ଭିଡ଼ ହେଇଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଏଠାକୁ। ଆଉ ଏଠି ଦେଖନ୍ତୁ, ଏଇ ଚିତ୍ରୋତ୍ପଳା ନଦୀ ଏଇ କୂଳରେ ଠାକୁରଙ୍କର ପୀଠ। ଏଠାରେ ମଧ୍ୟ ଝାଲ ମଟର ଆଭେଲେବୁଲ। ଆପଣମାନେ ଆସିଲେ ଏଠି ଖାଇ ବି ମଧ୍ୟ ପାରିବେ ଆଉ ଖେଳନା ମଧ୍ୟ ଦେଖିପାରିବେ। ବନ୍ଧୁମାନେ, ମୁଁ ରହୁଛି। ମୁଁ